ପ୍ରବଳ ଭାବି ପାରିବୁନି କେତେ ତୁ ଯୋଉ ସିଗାରେଟ ଟାଣି ଟାଣି ତୋ ଜୀବନଟି ଗଲା। ସିଗାରେଟ କଣ କଣ ଏ ସିଗାରେଟ ଭାଇ ହଁ ମଦରା ଟିକେ ଚାଖେ ଜାଣିବୁ ତାପରେ ମଦର ମଜା କହ। ମଦ ଇଏ ଫୁଲ ଦେଶୀ। ଶୁଣୁ ମଧୁଆ ଭାଇ ଥରେ ମଦ ଯୋଉ ସିଗାରେଟ ଟିକେ ନେ ତାପରେ ମଜାଟା କେମିତି। ଆରେ ତୁ କଣ ମତେ ମାରିବୁ ନା କଣ? ଖାଲି ଯଦି ମଦ ପିଇବୁ ମୋ ଦେହ କିଛି ହବନି। ଆଉ ମଦ ପିଇଲେ ଝଡ଼ି ଯାଉଛୁ ତୁ ଯଦି ମୋଟା ହବୁ। ସିଗାରେଟ ବେକାର। ତୁ କଣ ଜାଣିଛୁ ସିଗାରେଟ ମାନେ? ସିଗାରେଟ କବି ମାନେ କବିତା ଲେଖିଲି। କହିଲୁ କବିତା ଟିକେ। ଯିଏ ନ ଟାଣୁଛି ସିଗାରେଟ ଧୂଆଁ ତା ବୟସ ସାରା ଘୋଡ଼ା ନୁହେଁ। ତୁ କଣ ଜାଣିଛୁ ମୋ ମଦ ବିଷୟରେ? ମୋ ମଦ ବିଷୟରେ ବି କବିତା ଲେଖା ହେଇଛି। ଯିଏ ନ ପଏ ମଦ ତା ବଂଶ ସାରା ଗଧ। ଏ ମଧୁଆ ଭାଇ ତୁ ମଦ ପିଇଲେ ମଦୁଆ ହେଇ ରାସ୍ତାଘାଟରେ ପଡ଼ିବୁ। ଆସୁ ମାଇକ ଉପରେ ମାନେ ତୋ ମୁହଁରେ ମୁକ୍ତି। ଏ ମଧୁଆ ଭାଇ ସିଗାରେଟ ପିଇଲେ ମାଇଣ୍ଡ ପୁରା ତାଜା ରହିବ, ଫ୍ରେଶ ରହିବ, ନୂଆ ନୂଆ ଭାବନା ବି ଆସିବ। କଥା ମାନେ ସିଗାରେଟ ପିଇଲେ ମରଣକୁ ଡାକିବୁ। ମରିବୁ, କ୍ୟାନ୍ସର ହବ, ଫୁଲ ବାମ୍ଫ ନବୁ। ଚାଲ ମୋ ଚାଲୁଣି କହୁଛି ଛୁଞ୍ଚିକି ଆଗେ ତତେ କ୍ୟାନ୍ସର ହେବାରେ ତୁ ମରିବୁ। ଆରେ ତୁ କଣ ବକବାସ କଥା କହିଛୁ? ଏଟା ବିଦେଶୀ ନୁହଁ ବେ, ଏଟା ଦେଶୀ ମଦଟା ବେ। ଫୁଲ ହାତ ତିଆରି ମଦ। ଆକୁ ପିଇଲେ ଦେହ ସୁସ୍ଥ ରହିବ, ବଡି ହବ ବଡି। ଛାଡ ତୁ ତ ଗୋଟେ କଥା କହିମି ରଖିବୁ? ହଁ ରଖିବି। ତୋ କଥା ରଖିବି ନା କାହା କଥା ରଖିବି? ତୁ ମୋର ପିଲା ଦିନରୁ ସାଙ୍ଗ, ଗୋଟେ କଥା କହିମି ରଖିବୁ ତ? ହଁ ତୁ ସେଇ ମୋ ନଙ୍ଗଳା ବେଳେ ତୁ ତୋ କଥା ରଖିବୁ? କଥା ରଖିବି ନା କାହା କଥା ରଖିବି? ରଖିବୁ ତ ମୋ କଥା? ହଁ। ତୁ ମଦ ଛାଡ଼ିଦେ, ସିଗାରେଟ ଛାଡ଼ିଦେ। ଆରେ ତୁ କଣ କହୁଛୁ? ଆମ ଦି ଜଣ ଭିତରେ ଦୁଇଟା ଜିନିଷ ପାଇଁ କାହିଁକି ଝଗଡ଼ା ହବ? ଆଗରୁ ମତେ ଏଇ କଥା କେହି କହୁନଥିଲେ ରେ। ସାଙ୍ଗ ଆଜି ତୁ ମୋ ଆଖି ଖୋଲିଦେଲୁ ରେ। ଛୁଆଟି ବେଳରୁ ଖୋଲିଥିଲା ରେ, ହେଲେ ଆମେ ଜାଣିପାରୁନଥିଲୁ। ତୁ ଏ ମଦ ଆଉ ଆଜିକାଲି କେବେ ବି ପିଇବୁନି। ସିଗାରେଟ କେବେ ବି ଜାଣିବୁନି। ଆଉ କେବେ ବି ମଦ, ବିଡ଼ି, ସିଗାରେଟ ଆଉ କେବେ ବି ପିଇବନି। ଦେହ ପାଇଁ ହାନିକାରକ। ଆପଣ ମାନଙ୍କୁ ବି କହିଅଛୁ ମଦ, ବିଡ଼ି, ସିଗାରେଟ କେବେ ବି ପିଅନ୍ତୁନି, ଦେହ ପାଇଁ ହାନିକାରକ। ଆଜିଠାରୁ ଆମେ ଭଲ ସାଙ୍ଗ। ଛାଡ଼ିକି ପଳେଇଲେ।